শ্ରୋତା ବନ୍ଧୁ ସାଦର ସମ୍ମାନ ସହ ସ୍ୱାଗତ କରୁଛି ରିଏଲିଟି ଆଣ୍ଡ ଫ୍ୟାକ୍ଟ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି ଏହି ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମାଜରେ ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ ତଥା ଲଜିକାଲ ଥିଙ୍କିଂ ଜାଗ୍ରତ କରିବା। ଏ ହେଉଛି ଡିସକ୍ଲେମର। ଶ୍ରୋତା ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ମୀରାବାଇ। ମୀରାବାଇ କୃଷ୍ଣ ଭକ୍ତ ନା ମୀରାବାଇ ଗୁରୁ ଭକ୍ତ? ସେ କ'ଣ ସତରେ ବାଲ୍ୟକାଳରୁ ହଜିଯାଇଥିଲେ କୃଷ୍ଣଙ୍କ ପ୍ରେମରେ ଓ ମଜିଯାଇଥିଲେ କୃଷ୍ଣ ଭକ୍ତିରେ? ନା, ସେ ତାଙ୍କ ଗୁରୁ ସନ୍ଥ ଶିରୋମଣି ରୈଦାସଙ୍କ ଅପାର କୃପା ଓ କରୁଣାରୁ ନିଜର ଜୀବନକୁ ବିଭିନ୍ନ ପ୍ରକାର ବିପଦରୁ ବଞ୍ଚାଇ ସର୍ବଦା ନେଉଥିଲେ ଗୁରୁଙ୍କର ନାମ। ଅନେକ ବର୍ଷ ଧରି ମୀରାଙ୍କ ଜୀବନକୁ ନେଇ ଯାହା ପ୍ରଚଳିତ ହୋଇ ଆସୁଛି ଓ ଆମେମାନେ ମଧ୍ୟ ବାଲ୍ୟକାଳରୁ ଯାହା ତାଙ୍କ ଜୀବନୀକୁ ନେଇ ଶୁଣି ଆସୁଛୁ ଯେ ମୀରା ଦ୍ୱାରିକାରେ ଥିବା ରଣଛୋଡ଼ଜୀ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ସମାହିତ ହୋଇ ଲୀନ ହୋଇଯାଇଥିଲେ। ମୀରା ଥିଲେ ପ୍ରଗାଢ଼ କୃଷ୍ଣ ଭକ୍ତ, କୃଷ୍ଣଙ୍କର ପ୍ରେମିକା, ରାଧାଙ୍କର ଅନ୍ୟ ଏକ ଅବତାର। ଏଠାରେ ଶ୍ରୋତା ବନ୍ଧୁ ଦୁଇଟି ମତ ଉପସ୍ଥାପନା କରୁଛି। ପ୍ରଥମ ମତ ହେଉଛି ଯେ ମୀରା କୃଷ୍ଣ ଭକ୍ତ, ଆଉ ଦ୍ୱିତୀୟ ମତ ହେଉଛି ମୀରା ଗୁରୁ ଭକ୍ତ। ମୀରାଙ୍କ କୃଷ୍ଣ ଭକ୍ତର ଉଦ୍ଦେଶ୍ୟରେ ଏହା କୁହାଯାଇପାରିବ ଯେ ମୀରା ହେଉଛନ୍ତି ରାଧାଙ୍କର ଗୋଟିଏ ରୂପ ବୋଲି। ଶ୍ରୀକୃଷ୍ଣଙ୍କ ଦର୍ଶନ ନିମିତ୍ତ ସେ ବିରହ ବେଦନାରେ ଛଟପଟ ହୋଇ ନିଜକୁ ସଜ୍ଜିତ କରିଥିଲେ ଯୋଗିନୀ ବେଶରେ ଓ ନାଚି ନାଚି ଗାଇ ଗାଇ ପ୍ରଚାର କରୁଥିଲେ ବୈଷ୍ଣବ ମାର୍ଗରେ କୃଷ୍ଣ ଭକ୍ତି। ଶ୍ରୋତା ବନ୍ଧୁ, ଆଜିର ପ୍ରସଙ୍ଗର ମୁଖ୍ୟ ଆଧାର ହେଉଛି ପୁସ୍ତକ ମୀରାବାଇ, ଭାରତୀୟ ଜ୍ଞାନପୀଠ ଦ୍ୱାରା ପ୍ରକାଶିତ, ଆଉ ସମ୍ୟକ ପ୍ରକାଶନ ଦ୍ୱାରା ପ୍ରକାଶିତ ପୁସ୍ତକ ଗୁରୁ ରୈଦାସ ଜୀବନ ଦର୍ଶନ ଏବଂ ପୁସ୍ତକ ଛିପାଇ ରୈଦାସ ବାହାର ଆଏ। ଶ୍ରୋତା ବନ୍ଧୁ, ଯେତେବେଳେ ଆମେ ମୀରାବାଇଙ୍କ ନାମ ଶୁଣିଥାଉ ତାଙ୍କର ଚେହେରାର କାଳ୍ପନିକ ଛବି ଆମ ମନରେ ଆଙ୍କି ହୋଇଯାଏ। ଯେପରିକି ସେ ବହୁତ ସୁନ୍ଦର ଥିବେ, ଲାବଣ୍ୟମୟୀ ଥିବେ, ରୂପସୀ ଥିବେ, ଦୀର୍ଘମୁକ୍ତ ଘନକେଶୀ, ସଫେଦ କିମ୍ବା ଗେରୁଆ ବସ୍ତ୍ରରେ ସଜ୍ଜିତା, ବେକରେ ରୁଦ୍ରାକ୍ଷମାଳ, ହାତରେ ତାନପୁରା ଓ ମୁଖରେ ଆବେଗ ଭରା ଶ୍ରୀକୃଷ୍ଣ ଭଜନ ସ୍ୱର। ପ୍ରକୃତରେ ମୀରା ସେମିତି ଥିଲେ, ଦେଖିବାକୁ ବହୁତ ସୁନ୍ଦର, ଆଉ ତାଙ୍କର କଣ୍ଠ ବି ଥିଲା ବହୁତ କୋମଳ। ସେ ଜନ୍ମ ହୋଇଥିଲେ ରାଜସ୍ଥାନରେ, ଯେଉଁ ରାଜସ୍ଥାନକୁ କୁହାଯାଏ ଭକ୍ତି, ବୀରତା, ଶୃଙ୍ଗାର, ସାହିତ୍ୟ, ସଂସ୍କୃତି ଓ କଳାରେ ଭରପୁର ମାଟି। ସେ ରାଜସ୍ଥାନର କୁଡ଼କିରେ ଜନ୍ମ ହୋଇଥିଲେ ମୀରା 1498 ମସିହାରେ। ତାଙ୍କ ବାପାଙ୍କ ନାମ ଥିଲା ରାଓ ରତନ ସିଂ ଓ ମାଆଙ୍କ ନାମ ଥିଲା ବୀର କୁମାରୀ। ରାଜସ୍ଥାନର ଯୋଧପୁର ସହରକୁ ଯିଏ ବସାଇଥିଲେ ତାଙ୍କ ନାଁ ଥିଲା ଯୋଧାଜୀ, ରାଣା ଯୋଧାଜୀ। ତାଙ୍କର ପୁତ୍ରଙ୍କ ନାମ ଥିଲା ରାଣା ଦୁଦାଜୀ, ଆଉ ଦୁଦାଜୀଙ୍କ ପୁତ୍ର ଥିଲେ ରାଓ ରତନ ସିଂ, ଆଉ ରତନ ସିଂଙ୍କ ଝିଅ ଥିଲେ ମୀରା। ଅର୍ଥାତ୍ ମୀରା ଥିଲେ କ୍ଷତ୍ରିୟାଣୀ। ସେ 18 ବର୍ଷ ବୟସରେ ବିବାହ କରିଥିଲେ ଚିତ୍ତୋଡ଼ଗଡ଼ର ରାଜା ରାଣା ସାଙ୍ଗଙ୍କ ପୁତ୍ର ଭୋଜରାଜଙ୍କୁ। ମୀରାଙ୍କ ଜୀବନ ଥିଲା ଅତ୍ୟନ୍ତ ଦୁଃଖଦ। ସେ ଛୋଟ ଦିନରୁ ହରାଇଥିଲେ ତାଙ୍କ ମା ବୀର କୁମାରୀଙ୍କୁ ଓ ବିବାହର 5 ବର୍ଷ ପରେ ଅର୍ଥାତ୍ ଯୌବନ ପ୍ରସ୍ଫୁଟିତ ହୋଇ ଲହରୀ ମାରୁଥିବା ସମୟରେ ସେ ହରାଇଲେ ତାଙ୍କ ପତି ଭୋଜରାଜଙ୍କୁ ଓ ହୋଇଗଲେ ବିଧବା। ସେ ସମୟରେ ହିନ୍ଦୁ ଧର୍ମର ରୂଢ଼ିବାଦୀ ପରମ୍ପରା ଥିଲା ଅତ୍ୟନ୍ତ ଦାରୁଣ ଓ କଷ୍ଟସାଧ୍ୟ। ବୈଧବ ଜୀବନ ଥିଲା ନିର୍ଯାତନାପୂର୍ଣ୍ଣ ଓ ଦୁଃଖମୟ। ପ୍ରଚଳିତ ଥିଲା ସେ ସମୟରେ ବ୍ରାହ୍ମଣ ବର୍ଣ୍ଣ ଓ କ୍ଷତ୍ରିୟ ବର୍ଣ୍ଣରେ ପର୍ଦ୍ଦା ପ୍ରଥା ଓ ସତୀଦାହ ପ୍ରଥା। ଯେତେବେଳେ ସ୍ୱାମୀ ଭୋଜରାଜଙ୍କୁ ମୀରା ହରାଇଲେ, ସ୍ୱାମୀ ଭୋଜରାଜଙ୍କ ଚିତାଗ୍ନିରେ ନିଜକୁ ଜଳି ଦଗ୍ଧ କରିଦେବାକୁ ସେ ମନା କରିଦେଇଥିଲେ ସେ ସମୟରେ, ଓ ସେ ସମୟର ପ୍ରଥା ପରମ୍ପରାକୁ ସେ ବିରୋଧ କରି ସେ କହିଥିଲେ, ମୁଁ ସତୀ ହେବାକୁ ସ୍ୱୀକାର କରୁନାହିଁ, କାରଣ ମୋର ପତି ଗିରିଧର ଗୋପାଳ। ମୁଁ ତାଙ୍କୁ ହିଁ ବାଲ୍ୟକାଳରୁ ମାନି ଆସିଛି ମୋର ପତି ରୂପରେ ଓ ଅର୍ପଣ କରିଦେଇଛି ମୋ ଜୀବନକୁ। ସେ ଏମିତି କହି ସତୀ ହେଲେ ନାହିଁ। ସେ ଏମିତି କହି ପ୍ରଥା ପରମ୍ପରାକୁ ବିରୋଧ କଲେ ଓ ଭୋଜରାଜଙ୍କ ଚିତାଗ୍ନିରେ
ଜଳି ନିଜକୁ ସତୀ କଲେ ନାହିଁ। ପ୍ରଥା ଓ ପରମ୍ପରାକୁ କୁଠାରଘାତ କରି ସତୀ ହେବାକୁ ମନା କରିଦେଇଥିବାରୁ ମୀରା ପାଇଲେ ଘର, ପରିବାର, ସମାଜଠାରୁ ଅନେକ ପ୍ରକାରର ନିନ୍ଦା, ଅନେକ ପ୍ରକାର ଅପବାଦ ସହ ସାମାଜିକ ଗୁଞ୍ଜନା। ଭୋଜରାଜଙ୍କ ମୃତ୍ୟୁ ପରେ ମୀରାଙ୍କ ଶ୍ୱଶୁର ରାଣା ସାଙ୍ଘା, ତାଙ୍କ ପିତା ରାଓ ରତନ ସିଂ ମଧ୍ୟ ମୃତ୍ୟୁବରଣ କରିଥିଲେ ମୋଗଲ ସାମ୍ରାଜ୍ୟର ସଂସ୍ଥାପକ ବାବରଙ୍କ ସହ ଯୁଦ୍ଧ କରି। ପିତା ରତନ ସିଂ, ପତି ଭୋଜରାଜ ଓ ଶ୍ୱଶୁର ରାଣା ସାଙ୍ଘାଙ୍କ ସହାୟତାରେ ମୀରା ଖୁସିରେ ଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ବଢ଼ି ବଢ଼ି ଚାଲିଲା ମୀରାଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା, ଅପବାଦ ଓ ଅପମାନ। ବିଧବା ହୋଇ ମଧ୍ୟ ଯେହେତୁ ମୀରା ବୈଧବ୍ୟ ଜୀବନକୁ ସ୍ୱୀକାର କରୁନଥିଲେ, ତାଙ୍କ ଦିଅର ବିକ୍ରମାଜିତଙ୍କ ମନରେ ଉଙ୍କି ମାରିଲା ବିଭିନ୍ନ ପ୍ରକାରର ଅବିଶ୍ୱାସନୀୟ ବିଚାର ଓ ମନରେ ଜାଗ୍ରତ ହେଲା ସନ୍ଦେହ। ବିଧବା ହେଲା ପରେ ମୀରାଙ୍କ ମନ ଓ ହୃଦୟରେ ଜାଗ୍ରତ ହେଲା ସାଧୁସନ୍ଥମାନଙ୍କ ପ୍ରତି ଅପାର କରୁଣା ଓ ଦୟା ଓ ବୈଧବ୍ୟ ଜୀବନକୁ ଶାନ୍ତିରେ ବିତେଇବାକୁ ସେ ସାଧୁସନ୍ଥଙ୍କ ଶରଣାପନ୍ନ ହୋଇ ଅଧିକରୁ ଅଧିକ ନିଜକୁ ନିୟୋଜିତ କରୁଥିଲେ ସ୍ୱାଧୀନଙ୍କ ମେଳରେ ଓ କୃଷ୍ଣଙ୍କ ଭକ୍ତିରେ। ଆଉ ଏହା ରାଣା ବିକ୍ରମାଜିତଙ୍କୁ ପସନ୍ଦ ନଥିଲା। ଏଥିପାଇଁ ସେ ଶାସକର ଲୋକ ସହ ସମାଜଠାରୁ ପାଇଲେ ଅନେକ ଯନ୍ତ୍ରଣା, ଅପମାନ, ପ୍ରତାରଣା। ଏହା ସହି ନପାରି ସେ ଚାଲିଗଲେ ନିଜ ମା ଘରକୁ ଟିକେ ଶାନ୍ତି ରହିବା ପାଇଁ। କିନ୍ତୁ ସେତେବେଳର ପ୍ରଥା ଓ ପରମ୍ପରା ତାଙ୍କୁ ମା ଘରେ ମଧ୍ୟ ତିରସ୍କାର କଲା, ଯାହାଫଳରେ ସେ ମା ଘର ଛାଡ଼ି ପୁଣି ପ୍ରତ୍ୟାବର୍ତ୍ତନ କଲେ ଶାଶୁଘରକୁ। ମୀରାଙ୍କ ଦିଅର ବିକ୍ରମାଜିତ ଚାହୁଁଥିଲେ ମୀରାଙ୍କୁ ଜୀବନରେ ମାରିଦେବା ପାଇଁ। ସେ ଚାହୁଁନଥିଲେ ଯେ ମୀରା ବଞ୍ଚିଥାଉ ଆଉ ବିଧବା ହୋଇ ବୈଧବ୍ୟ ଜୀବନକୁ ସେ ନ କଟାଇ ଏମିତି ସଧବା ଜୀବନ ରହୁ ବୋଲି। ସେଥିପାଇଁ ସେ ମୀରାଙ୍କୁ ଦେଉଥିଲେ ଅନେକ ପ୍ରକାରର ମାନସିକ ଯନ୍ତ୍ରଣା ସହ ଶାରୀରିକ ନିର୍ଯାତନା। ମୀରାଙ୍କୁ ମାରିଦେବା ପାଇଁ ରାଣା ବିକ୍ରମାଜିତ ଥରେ ତାଙ୍କ ଭୋଜନରେ ବିଷ ମଧ୍ୟ ଦେଇଦେଇଥିଲେ। ଆଉ ଥରେ ଉପହାର ସଦୃଶ ଏକ ଉପହାର ପେଟିରେ ଭର୍ତ୍ତି କରିଦେଇଥିଲେ ଏକ ବିଷାକ୍ତ ନାଗସାପ। ଆଉ ସେ ନାଗସାପ ଭର୍ତ୍ତି କରା ଉପହାର ପେଟିକୁ ଉପହାର ଦେଇଥିଲେ ମୀରାଙ୍କୁ। ଏମିତିକି ମୀରାଙ୍କ ଶୟନ ଖଟରେ ମଧ୍ୟ ସେ ବିଛେଇ ଦେଇଥିଲେ କଣ୍ଟା। କିନ୍ତୁ କୁହାଯାଏ ଯେ ମୀରା ଥିଲେ କୃଷ୍ଣ ଭକ୍ତ, ତେଣୁ କୃଷ୍ଣଙ୍କ ଦୟା, କରୁଣା ଓ ଆଶୀର୍ବାଦ ଯୋଗୁଁ ଦେଇଥିବା ବିଷର ପ୍ରଭାବ ପଡ଼ିଲା ନାହିଁ ମୀରାଙ୍କ ଶରୀରରେ। ଉପହାର ପେଟିରେ ନାଗସାପ ବଦଳରେ ମିଳିଲା ଏକ ଶାଳଗ୍ରାମ ପଥର ଓ ଶୟନ ଖଟରେ ଯେଉଁ କଣ୍ଟା ବିଛା ହେଇଥିଲା ସେ ଶୟନ କଣ୍ଟା ପାଲଟି ଯାଇଥିଲା ପୁଷ୍ପ ସେଜରେ। ଶ୍ରୋତାବନ୍ଧୁ, ରାଣା ବିକ୍ରମାଜିତଙ୍କ ଯନ୍ତ୍ରଣା ଓ ନିର୍ଯାତନା କେତେ ବା ସହିବେ ମୀରା? ସେ ସହି ନପାରି ଶେଷରେ ଘର ଛାଡ଼ି ଚାଲିଗଲେ ବାହାରକୁ ତୀର୍ଥ ଭ୍ରମଣରେ। କାଶୀ, ବାରାଣାସୀ, ଅଯୋଧ୍ୟା, ମଥୁରା ଇତ୍ୟାଦି ତୀର୍ଥ ଭ୍ରମଣ କରି ସାରିବା ପରେ ସେ ପହଞ୍ଚିଲେ ଦ୍ୱାରିକାରେ। କୌଣସି ଏକ ବିଶ୍ୱାସ ସୂତ୍ରରୁ ରାଣା ଜାଣିବାକୁ ପାଇଲେ ଯେ ମୀରା ଅଛନ୍ତି ଦ୍ୱାରିକାରେ। ତେଣୁ କ୍ରୋଧରେ ଜର୍ଜରିତ ହେଲେ ଓ କ୍ରୋଧାନ୍ୱିତ ହୋଇ ସେ ମୀରାଙ୍କୁ ଫେରାଇ ଆଣିବାକୁ ପଠାଇଲେ ଗୋଟିଏ ବ୍ରାହ୍ମଣ ଦଳକୁ। ବ୍ରାହ୍ମଣ ଦଳ ପହଞ୍ଚିଲେ ଦ୍ୱାରିକାରେ ଓ କିଛି ଦିନ ପରେ ସେମାନେ ଦ୍ୱାରିକାରୁ ପ୍ରତ୍ୟାବର୍ତ୍ତନ କରି ସାକ୍ଷାତ କଲେ ରାଣାଙ୍କୁ। ଆଉ କହିଲେ, ମହାରାଜ, ମୀରା ଆଉ ଇହ ଜଗତରେ ନାହିଁ। ପତିତପାବନୀ ଗଙ୍ଗା ଯେମିତି ସମୁଦ୍ରରେ ମିଶି ତାର ଅସ୍ତିତ୍ୱ ହରାଇଥାଏ, ଠିକ୍ ସେହିପରି ମୀରା ଦ୍ୱାରିକାର ରଣଛୋର ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ସମାହିତ ହୋଇ ଲୀନ ହୋଇଯାଇଛି ଆଉ ହରାଇଛି ତାର ଅସ୍ତିତ୍ୱ। କେବଳ ଆପଣଙ୍କୁ ଦେଖାଇବା ପାଇଁ ପ୍ରମାଣ ସ୍ୱରୂପ ଆମେ ନେଇ ଆସିଛୁ ତାଙ୍କର ଓଢ଼ଣୀଟିକୁ, ଯାହାକି ଲଟକି ରହିଥିଲା ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ। ତେବେ ସଦାବନ୍ଧୁ, ମୀରା ଥିଲେ ସେ ସମୟରେ ଅର୍ଥାତ୍ ମଧ୍ୟଯୁଗୀୟ ଭକ୍ତି ଆନ୍ଦୋଳନର ସର୍ବାଧିକ ସଶକ୍ତ ତେଜସ୍ୱିନୀ କବୟିତ୍ରୀ। ଯେଉଁ ସମୟରେ ନାରୀର ନଥିଲା ସ୍ୱାଭିମାନ, ନଥିଲା ନିଜସ୍ୱ ଇଚ୍ଛା, ନଥିଲା କୌଣସି ପ୍ରକାରର ଅଧିକାର, ସେ ସମୟରେ ମୀରା ପୁରୁଷବାଦୀ ମାନସିକତା ଠାରୁ ଊର୍ଦ୍ଧ୍ୱରେ ଉଠି ଯୋଗିନୀ ବେଶରେ
ନିଜକୁ ହଜାଇ ଦେଇଥିଲେ କୃଷ୍ଣ ପ୍ରେମ ତଥା ଭକ୍ତି ମାର୍ଗରେ କୃଷ୍ଣ ଭକ୍ତିରେ ଓ ଆପଣେଇ ନେଇଥିଲେ ବୈଷ୍ଣବ ମାର୍ଗରେ କୃଷ୍ଣ ଭକ୍ତି। ଯେଉଁ ସମୟରେ ପ୍ରଚଳିତ ଥିଲା ପର୍ଦ୍ଦା ପ୍ରଥା, ଯେଉଁ ସମୟରେ ପ୍ରଚଳିତ ଥିଲା ପୁରୁଷଙ୍କ ବିନା ଅନୁମତିରେ ଘରୁ ବାହାରିବା ଅସମ୍ଭବ ଥିଲା ମହିଳାମାନଙ୍କର, ବିଧବାମାନଙ୍କ କଥା ବା କିଏ ପଚାରେ? ଯଦି କିଏ ବିଧବା ହେଇଯାଉଥିଲା ତାକୁ ସମାଜ ଛି ଛି ଥୁ ଥୁ କରୁଥିଲା। ବିଧବାମାନଙ୍କୁ ଦେଖିବାକୁ କେହି ପସନ୍ଦ କରୁନଥିଲେ। ବିଧବାମାନଙ୍କୁ ଦେଖୁଥିଲେ ସମସ୍ତେ ଘୃଣିତ ଚକ୍ଷୁରେ। ସେହି ସମୟରେ ମୀରା ବିଧବା ହୋଇ ପାଦରେ ଘୁଙ୍ଗୁର ବାନ୍ଧି ଭାବ ବିହଳିତ ହୋଇ ମୁଣ୍ଡରୁ ଓଢ଼ଣୀ ଖୋଲି ନାଚୁଥିଲେ କୃଷ୍ଣ ପ୍ରେମରେ ଓ ଦେଉଥିଲେ ବୈଷ୍ଣବ ଭକ୍ତିର ମାର୍ଗଦର୍ଶନ। ଘର ପରିବାର ସମାଜର ବିରୋଧ ସତ୍ତ୍ୱେ ମଧ୍ୟ ସେ ହୋଇଗଲେ ଶ୍ରୀକୃଷ୍ଣଙ୍କ ପ୍ରେମିକା, ଶ୍ରୀକୃଷ୍ଣଙ୍କ ଦରଦ ଦିୱାନୀ ଓ ଦଣ୍ଡାୟମାନ ହୋଇଥିଲେ ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥା ବିରୋଧରେ ଏକ ସଶକ୍ତ ସ୍ତମ୍ଭ ପରି। ଓଢ଼ଣୀ ଖୋଲି ଚେହେରାକୁ ଅନ୍ୟ ପୁରୁଷ ଦେଖାଇବା ସେ ସମୟରେ ଥିଲା ଏକ ଜଘନ୍ୟ ଅପରାଧ। କିନ୍ତୁ ସେସବୁକୁ ବେଖାତିର କରି ମୀରା ମୁହଁରୁ ଓଢ଼ଣୀ ଖୋଲି ନାଚୁଥିଲେ କୃଷ୍ଣ ପ୍ରେମରେ। ମୀରା ଥିଲେ ସଗୁଣ ଭକ୍ତି ମାର୍ଗର ସାଧିକା। ଲୌକିକ ସମ୍ବନ୍ଧରୁ ମୋହଭଙ୍ଗ କରି ସାରା ଜୀବନ ବିରହ ବେଦନାକୁ ଛାତିରେ ପୁରାଇ ବିଦ୍ରୋହିଣୀ ହୋଇ ତଥା ବିରହିଣୀ ସାଜିଥିଲେ ମୀରା। ମୀରାଙ୍କ କବିତା ସାଧାରଣତଃ ଭକ୍ତି, ଶୃଙ୍ଗାର ଓ ଶାନ୍ତରେ ଭରା ଥିଲା। ଏହି ଭକ୍ତି, ଶୃଙ୍ଗାର ଓ ଶାନ୍ତ ଏହି ତିନି ରସରେ ଆଧାର କରି ସେ ଲେଖୁଥିଲେ କବିତା। ଆଉ ତାଙ୍କ କବିତା ସାଧାରଣତଃ ଥିଲା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ହିସାବରେ। କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ ଓ କୃଷ୍ଣ ବିରହିଣୀ ମୀରା ଯେଉଁ ସବୁ କବିତା ଲେଖୁଥିଲେ ସେ କବିତାରେ ସେ ନେଉଥିଲେ କୃଷ୍ଣଙ୍କର ନାମ। ଯେମିତି ଗୋଟେ ପଙ୍କ୍ତି ହେଉଛି ପାୟୋଜି ମೈ ତ ରାମ ରତ୍ନ ଧନ ପାୟୋ ବସ୍ତ ଅମୂଳକ ଦି ମେରେ ସଦ୍ଗୁରୁ कृपा करी अपनायो। ଆଉ ଗୋଟେ ପଙ୍କ୍ତି ହେଉଛି ସଦାବନ୍ଧୁ मेरे तो गिरिधर गोपाल दूसरो न कोई जाके सिर मोर मुकुट मेरो पति सोई। ଆଉ ଏକ ପଙ୍କ୍ତି ହେଉଛି मैं तो सामरे के रंग राची साजी सिंगार बांधी पंग घुंଗୁରୁ लोक लाज ताज नाची। ଏମିତି ତାଙ୍କର କବିତାରେ ରହିଛି କୃଷ୍ଣଙ୍କର ନାମ। ସଦାବନ୍ଧୁ ଯେଉଁ ସମୟରେ ମୀରା ଘରୁ ବାହାରି ଆସିଥିଲେ ସେ ସମୟରେ କୌଣସି ମହିଳା ଏମିତି କରିବା ତାଙ୍କ ପାଇଁ ସମ୍ଭବ ନଥିଲା। ସମାଜ ଥିଲା ପୁରୁଷ ପ୍ରାଧାନ୍ୟ ସମାଜ। ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥାରେ ସେ ସମୟରେ ଏହା ସତ୍ୟ ଥିଲା ଯେ ଯଦି କୌଣସି ପୁରୁଷ ପ୍ରଚଳିତ ପ୍ରଥା ଓ ପରମ୍ପରାକୁ ବିରୋଧ କରି ଘର ଛାଡ଼ି ବାହାରକୁ ପଳାଇ ଯାଉଥିଲା ତାକୁ କହୁଥିଲେ ଲୋକେ ସାଧୁ ସନ୍ଥ ବା ସନ୍ନ୍ୟାସୀ। ତାଙ୍କୁ ମିଳୁଥିଲା ସାଧୁ ସନ୍ଥ ସନ୍ନ୍ୟାସୀର ମାନ୍ୟତା। କିନ୍ତୁ ଯଦି ସେ ସମୟରେ ଗୋଟିଏ ନାରୀ ପ୍ରଚଳିତ ପ୍ରଥା ଓ ପରମ୍ପରାକୁ ବିରୋଧ କରୁଥିଲା, ପ୍ରଚଳିତ ପ୍ରଥା ପରମ୍ପରା ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲା କିମ୍ବା ଘର ଛାଡ଼ି ବାହାରକୁ ପଳାଇ ଯାଉଥିଲା କିମ୍ବା ଯଦି ସେ ବିଧବା ହୋଇଯାଉଥିଲା ତାକୁ କୁହାଯାଉଥିଲା କୁଳଟା, ପାପିନୀ, ପଥଭ୍ରଷ୍ଟା, କଳଙ୍କିନୀ, ପିଶାଚିନୀ ଇତ୍ୟାଦି। ଠିକ୍ ଏହି ସମୟରେ ଏହିପରି ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥା ସମୟରେ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ମୀରା ଘରୁ ବାହାରି ହୋଇଗଲେ କୃଷ୍ଣ ଭକ୍ତ, ହୋଇଗଲେ ଏକ ମହାନ ନାରୀ ସନ୍ଥ ଓ ତେଜସ୍ୱିନୀ ତଥା ବିଦ୍ରୋହିଣୀ କବିୟତ୍ରୀ। ସଦାବନ୍ଧୁ ଏହା ତ ହେଉଛି ମୀରାଙ୍କ ଜୀବନକୁ ନେଇ ଗୋଟିଏ ମାର୍ଗ, ଗୋଟିଏ ଦିଗ, ଗୋଟିଏ ପ୍ରକାର ଦୃଷ୍ଟାନ୍ତ ତଥା ଆସ୍ତିକ ସାହିତ୍ୟିକମାନଙ୍କର ଏକ ଉପଲବ୍ଧିଗତ ବର୍ଣ୍ଣନା। କିନ୍ତୁ ମୀରାଙ୍କ ଜୀବନକୁ ନେଇ ରହିଛି ଆଉ ଏକ ପ୍ରକାରର ମନ୍ତବ୍ୟ, ଅନ୍ୟ ଏକ ଦିଗ, ଅନ୍ୟ ଏକ ମାର୍ଗ ଯାହାକି ଏହି କୃଷ୍ଣ ଭକ୍ତି ମାର୍ଗଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ବିପରୀତ। ଅନେକ ତାର୍କିକ ସାହିତ୍ୟିକ ଏହା ମତ ବ୍ୟକ୍ତ କରନ୍ତି ଯେ ମୀରା ଥିଲେ ଗୁରୁଭକ୍ତ। ସେ କବିରା କହୁଛନ୍ତି ଯେ ମୀରା କୃଷ୍ଣ ଭକ୍ତ ନୁହନ୍ତି, ସେ ଥିଲେ ଗୁରୁଭକ୍ତ। ତାଙ୍କ ସମୟରେ ସେ ତାର୍କିକ ସାହିତ୍ୟିକମାନେ ଏହା କୁହନ୍ତି ଯେ ମୀରାବାଈଙ୍କ ଶାଶୁ ଝାଲାବାଈ ସେ ଗୁରୁ କରିଥିଲେ ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କୁ। ଏହି ଅବସରରେ ମୀରା ମଧ୍ୟ ଗୁରୁ କରିଥିଲେ ସନ୍ଥ ରବିଦାସଙ୍କୁ। ମୀରା ଗୁରୁ
ରୋହିଦାସ को ଦେଉଥିଲେ ଭଗବାନ, ମିତ୍ର, ଗୁରୁ, ସଖା, ବନ୍ଧୁ ଓ ସହଯୋଗୀର ସମ୍ମାନ ତଥା ମାନ୍ୟତା। ଉଭୟ ଗୁରୁ ଶିଷ୍ୟା ଥିଲେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଯେମିତି ସମୁଦ୍ରର ଜଳ ଓ ତରଙ୍ଗ, ସୁନା ଓ ଅଳଙ୍କାର, ଚନ୍ଦ୍ର ଓ ଜ୍ୟୋତ୍ସ୍ନା। ମୀରାଙ୍କ ଭଜନରେ ମୀରା ଯାହା ସବୁ କବିତା ଲେଖିଛନ୍ତି ତାଙ୍କ ଭଜନରେ ସେ ଲେଖିଛନ୍ତି ଆଉ ନେଇଛନ୍ତି ସର୍ବଦା ଗୁରୁଙ୍କର ନାମ। ସେ କହିଛନ୍ତି ଲେଖିଛନ୍ତି ଯେ ପାୟୋଜି ମେ ତ ନାମ ରତ୍ନ ଧନ ପାଏ। ତାର୍କିକ ସାହିତ୍ୟମାନେ ଏହା କହନ୍ତି ଯେ ସେ ଲେଖିନାହାନ୍ତି ରାମରତ୍ନ ବୋଲି, ସେ ଲେଖିଛନ୍ତି ନାମରତ୍ନ ବୋଲି। ସେ ତାଙ୍କର କବିତାରେ ଲେଖିଛନ୍ତି ନାମରତ୍ନ କିନ୍ତୁ କୁହାଯାଉଛି ରାମରତ୍ନ ବୋଲି, ଯାହାକି ଭୁଲ ବୋଲି। ପାୟୋଜି ମେ ତ ନାମରତ୍ନ ଧନ ପାୟୋ, ବସ୍ତ ଅମୂଲକ ଦୀମରେ ସଦ୍ଗୁରୁ कृपा करी अपनायो। खर्चे नहीं कोई चोर ना लेबे, दिन दिन बढ़े तो सबाए, पायोजी में तो नाम रत्न धन पायो। अर्थात से कहते गुरु रोहिदास मते तांकर शिष्या करी कृपापूर्वक जो अमूल्य धन देइछंती ताहा हेउछि तांकर नाम रूपक अमूल्य धन। एही नाम रूपक अमूल्य धन को ना कहीं चोरी करि परिबो ना यह नष्ट हेबो। प्रतिदिन ଏହି ନାମ ରୂପକ ଅମୂଲ୍ୟ ଧନ ବଢ଼ି ବଢ଼ି ଚାଲିଥିବ। ତେବେ ଶ୍ରୋତା ବନ୍ଧୁ, ଏଠାରୁ ଏହା ସ୍ପଷ୍ଟ ହେଉଛି ଯେ ଗୁରୁଙ୍କ ଶରଣାପନ୍ନ ହୋଇ ଭୁଲି ଯାଉଥିଲେ ମୀରା ତାଙ୍କ ଜୀବନ ବ୍ୟାପୀ ପାଇଥିବା ସମସ୍ତ ଯନ୍ତ୍ରଣା, ସମସ୍ତ ଯାତନା, ସମସ୍ତ ପ୍ରତାରଣା, ଦୁଃଖ, ହତାଦର ଓ ପାଇଥିବା ସମସ୍ତ ପ୍ରକାର ନିର୍ଯାତନା ଓ ଅପବାଦ। ଏହା ମଧ୍ୟ କୁହାଯାଏ ଯେ ସନ୍ଥ ରୋହିଦାସ ରାଜା ରାଣା ସାଙ୍ଘାଙ୍କ ସହ ବିଭିନ୍ନ ଦିଗରୁ ଯୁକ୍ତି କରି ସେ ଅବରୋଧ କରିଥିଲେ ମୀରାଙ୍କୁ ସତୀ ହେବାକୁ। ରୋହିଦାସଙ୍କ ଯୁକ୍ତି ଓ ତର୍କ ଉପରେ ରାଜା ରାଣା ସାଙ୍ଘା ନୀରବ ହୋଇ ଭୁଲିଗଲେ ନିଜର ତଥା ପରିବାରର ତଥା ପ୍ରଥା ଓ ପରମ୍ପରାଗତ ମାନ୍ୟତା ଓ ମୀରା ସ୍ୱାମୀ ଭୋଜରାଜଙ୍କ ଚିତ୍ତାଗ୍ନିରେ ନିଜକୁ ଭସ୍ମୀଭୂତ କରିବାର ଠାରୁ ବଞ୍ଚିଗଲେ। ରାଣା ବିକ୍ରମାଜିତ ଦେଇଥିବା ବିଷର ପ୍ରଭାବକୁ ବିଭିନ୍ନ ଜଡ଼ିବୁଟି ଆୟୁର୍ବେଦିକ ଔଷଧ ସହାୟତାରେ ରୋକିଥିଲେ ସନ୍ଥ ରୋହିଦାସ ଆଉ ବଞ୍ଚାଇଥିଲେ ମୀରାଙ୍କର ଜୀବନ। ମୀରା ତାଙ୍କ ଏକ ଭଜନ ଲେଖିଛନ୍ତି, ବନ ପର୍ବତ ତୀର୍ଥ ଦେବଲା ଢୁଣ୍ଡା ଚହୁଦିଶ ଦୌର, ମୀରା ଶ୍ରୀ ରୋହିଦାସ ଶରଣବିନ ଭଗବାନ ଔର ନଠୋର। ଅର୍ଥାତ୍ ସେ ଲେଖିଛନ୍ତି ମୁଁ ଭଗବାନଙ୍କୁ ଖୋଜିବା ପାଇଁ, ମୁଁ ଭଗବାନଙ୍କ ଦର୍ଶନ ନିମିତ୍ତ, ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ଜାଗା ଖୋଜିଛି, ଚାରିଦିଗ ଯାଇଛି, ବଣ, ପର୍ବତ, ତୀର୍ଥସ୍ଥାନ, ମନ୍ଦିର ଏମିତି ଚାରିଆଡ଼େ ଖୋଜିଛି, କିନ୍ତୁ ତାଙ୍କ ଅସ୍ତିତ୍ୱ ପାଇଲି ନାହିଁ। ଶେଷରେ ପାଇଲି ମୋ ଗୁରୁ ସନ୍ଥ ରୋହିଦାସକୁ। ମୁଁ ତାଙ୍କ ପରି ଏକ ମହାନ ଗୁରୁ, ମହାନ ସନ୍ଥକୁ ଗୁରୁ କରିଥିବାରୁ ମୁଁ ନିଜକୁ ଧନ୍ୟ ଭାବୁଛି। ପ୍ରକୃତରେ ରୋହିଦାସଙ୍କ ଶିଷ୍ୟା ମୁଁ ହୋଇଥିବାରୁ ମୁଁ ବୈଭବଶାଳୀ ଓ ମୁଁ ଗୌରବଶାଳୀ। ତାର୍କିକ ସାହିତ୍ୟିକମାନେ ଯେଉଁମାନେ ତର୍କ କରନ୍ତି ସେମାନଙ୍କ ମତରେ ଗିରିଧର ଅର୍ଥ ଶ୍ରୀକୃଷ୍ଣ ନୁହେଁ। ସେମାନେ କହିଛନ୍ତି ଯେ ମୀରା ଯେଉଁ ଗିରିଧର ଶବ୍ଦ ପ୍ରୟୋଗ କରିଛନ୍ତି ତାହା ଶ୍ରୀକୃଷ୍ଣଙ୍କୁ ନ କହିଛନ୍ତି ରୋହିଦାସଙ୍କ ଉଦ୍ଦେଶ୍ୟରେ। ତାଙ୍କ ମତରେ ଗିରି ଅର୍ଥ ସାଧୁ, ଧର ଅର୍ଥ ଧାରଣ କରିବା ଓ ନାଗର ଅର୍ଥ ନଗରରେ ବାସ କରୁଥିବା ବ୍ୟକ୍ତି। ପୂର୍ଣ୍ଣାଙ୍ଗ ଅର୍ଥରେ ଗିରିଧର ନାଗର ଅର୍ଥ ନଗରରେ ସାଧୁତା ଧାରଣ କରି ରହୁଥିବା ବ୍ୟକ୍ତି। ତେଣୁ ମୀରା ତାଙ୍କ ଭଜନରେ ନେଇଛନ୍ତି ଗିରିଧର ନାଗର ଅର୍ଥାତ୍ ସନ୍ଥ ରୋହିଦାସଙ୍କ ନାମ। ସନ୍ଥ ଶିରୋମଣି ଗୁରୁ ରୋହିଦାସ ଥିଲେ ନିର୍ଗୁଣ, ନିରାକାର, ନିଷ୍ପରବାଦୀ ସନ୍ଥ। ତାଙ୍କ ଜୀବନବ୍ୟାପୀ ସଂଘର୍ଷ ଥିଲା ଜାତିବାଦ, ବର୍ଣ୍ଣ ବ୍ୟବସ୍ଥା, ଅନ୍ଧବିଶ୍ୱାସ ଓ ଅବୈଜ୍ଞାନିକତା ବିରୁଦ୍ଧରେ। ସେ କହୁଥିଲେ ଯେଉଁଠାରେ ସମାନତା ନାହିଁ, ବନ୍ଧୁତ୍ୱ ନାହିଁ, ଭାଇଚାରା ନାହିଁ, ସେଠାରେ ବିକାଶ ସମ୍ଭବ ନୁହେଁ, ସେଠାରେ କେବଳ ବିନାଶ ହିଁ ବିନାଶ। ସେ କହୁଥିଲେ ଯେଉଁ ପୋଥିପୁରାଣ ଧର୍ମଗ୍ରନ୍ଥ ତୁମକୁ ନୀଚ କହୁଛି, ତୁମକୁ ହୀନ ଚକ୍ଷୁରେ ଦେଖୁଛି, ତୁମକୁ ସମାନତା ପ୍ରଦାନ କରୁନାହିଁ, ତୁମକୁ ନିନ୍ଦା କରୁଛି, ଯେଉଁ ପୋଥିପୁରାଣ ତୁମକୁ ଘୃଣା କରୁଛି, ଅନ୍ୟ ସମ୍ମୁଖରେ, ସମାଜ ସମ୍ମୁଖରେ ମୁଣ୍ଡ ନୋଇବାକୁ ବାଧ୍ୟ କରୁଛି, ତୁମକୁ ଅପମାନ କରୁଛି, ଯେଉଁ ପୋଥିପୁରାଣ ଆଧାରରେ ତୁମେ ହୀନମାନ୍ୟତାର ଶିକାର ହୋଇ ନିର୍ଯାତନା ପାଉଛ, ସେହି ପୋଥିପୁରାଣ କେବେ ମଧ୍ୟ ତୁମର ହୋଇପାରିବ ନାହିଁ।
ସେହି ପୋଥିପୁରାଣକୁ ମାନ ସମ୍ମାନ ସହ ଆଦର କରିବା ତୁମ ପାଇଁ ପ୍ରଯୁଜ୍ୟ ନୁହେଁ। କେତେକ ଗୋଷ୍ଠୀର ଲୋକ ନିଜର ସ୍ୱାର୍ଥ ସାଧନ ପାଇଁ ତିଆରି କରିଛନ୍ତି ଏହି ପୋଥିପୁରାଣ, ଲେଖିଛନ୍ତି ଏହି ପୋଥିପୁରାଣ, ଆଉ ଗଢ଼ିଛନ୍ତି ବିଭିନ୍ନ ଧର୍ମସ୍ଥଳ, ତୀର୍ଥସ୍ଥାନ ଏବଂ ଲୋକମାନଙ୍କୁ ଡରାଇବା ପାଇଁ, ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ, ତାଙ୍କଠାରୁ ଅର୍ଥ ଉପାର୍ଜନ ସହ ନିଜର ପ୍ରଭୁତ୍ୱ ମାନ ସମ୍ମାନ ସହ ଅବସ୍ଥାପିତ କରିବା ପାଇଁ, ନିଜର ଜୀବନ ଜୀବିକାକୁ ଚିରସ୍ଥାୟୀ କରିବା ପାଇଁ ରଖିଛନ୍ତି କପୋଳକଳ୍ପିତ ବ୍ରତ, ଉପାସନା, ତୀର୍ଥ, ଶୁଦ୍ଧ ସ୍ନାନ ଇତ୍ୟାଦି, ଓ ସେଥିରେ ପୂରେଇଛନ୍ତି ଅଦୃଶ୍ୟ ଶବ୍ଦ ଯଥା ପାପ, ପୁଣ୍ୟ, ସ୍ୱର୍ଗ, ନର୍କ, ଶ୍ରାଦ୍ଧ, ମୋକ୍ଷ, ବୈକୁଣ୍ଠ, ଯମଦଣ୍ଡ ଇତ୍ୟାଦି। ଗୁରୁ ରବିଦାସ କହୁଥିଲେ ଯେ ଏହା ସବୁ ସେହି ଗୋଷ୍ଠୀର ହିତ ପାଇଁ ସେମାନେ ହିଁ କରିଛନ୍ତି। ଏହା ତାଙ୍କ ଜୀବନର ଜୀବିକା ଅଟେ, ଏହା ତାଙ୍କ ଜୀବନର ଏକ ମାଧ୍ୟମ, ତାଙ୍କ ଜୀବନ ଜୀବିକାର ଏକ ମାଧ୍ୟମ। ସେ କହୁଥିଲେ, ସନ୍ଥ ରବିଦାସ କହୁଥିଲେ, ବ୍ରତ ଉପାସନା କରିବା ଅର୍ଥ ଶାରୀରିକ ଯାତନା ସହ ନିଜର ଧନ ନଷ୍ଟ କରିବା କିମ୍ବା କୌଣସି ଭୁଲ ବା ଅପରାଧ ପାଇଁ କ୍ଷମା ମାଗିବାର ଏକ ମାଧ୍ୟମ। ଗୁରୁ ରବିଦାସଙ୍କ ସମୟରେ କାଶୀ କୁହାଯାଉଥିଲା ଜ୍ଞାନର ସହର ବୋଲି। ଆଉ ସେ ସମୟରେ କାଶୀର ବିଦ୍ୱାନ, କାଶୀର ପଣ୍ଡିତମାନେ, କାଶୀର ଜ୍ଞାନୀମାନେ ରବିଦାସଙ୍କ ଯୁକ୍ତି, ତର୍କ ଓ ବୈଜ୍ଞାନିକତା ଜ୍ଞାନ ଆଗରେ ନତମସ୍ତକ ହୋଇ ପରାସ୍ତ ହୋଇଯାଉଥିଲେ। ରବିଦାସଙ୍କ ତର୍କ ଯୁକ୍ତି ଠାରୁ ସେମାନେ କେହି ମଧ୍ୟ ବଢ଼ି ପାରୁନଥିଲେ। ତେଣୁ ତାଙ୍କଠାରୁ ହାରିଯାଇ ରବିଦାସ ଘୋଷଣା କଲେ ନିଜର ମାନ ବଞ୍ଚାଇବା ପାଇଁ, ନିଜର ସମ୍ମାନ ରକ୍ଷା କରିବା ପାଇଁ। ସେମାନେ କହିଲେ ଯେ ନା, ରବିଦାସ ଚମାର ନୁହେଁ, ସେ ହେଉଛି ପୂର୍ବଜନ୍ମ ବ୍ରାହ୍ମଣ ବୋଲି। କିନ୍ତୁ ରବିଦାସ ନିଜେ ସେ ବ୍ରାହ୍ମଣମାନଙ୍କର ସେହି ଯୁକ୍ତିକୁ ଖଣ୍ଡନ କଲେ ଓ ସେ କହିଥିଲେ ଯେ ମୁଁ ଚମାର, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଅସ୍ପୃଶ୍ୟ ଦଳିତ ଶ୍ରେଣୀର। ମୋ ପୂର୍ବ 7 ପିଢ଼ି ମଧ୍ୟ ଚମାର ଥିଲେ, ଚମାର ଜାତିରେ ଜନ୍ମ ହୋଇଥିଲେ। ମୁଁ ମଧ୍ୟ ଜନ୍ମ ହୋଇ ଚମାର ଜାତିରେ, ଆଉ ମୁଁ ଚମାର ଜାତିରେ ଜନ୍ମ ହୋଇଥିବାରୁ ନିଜକୁ ଭାଗ୍ୟବାନ ଅନୁଭବ କରେ ଓ ନିଜକୁ ଗର୍ବିତ ଅନୁଭବ କରେ। ଶ୍ରୋତାବନ୍ଧୁ, ମୀରାବାଈ ତାଙ୍କ ଗୁରୁ ରବିଦାସଙ୍କ ଉଦ୍ଦେଶ୍ୟରେ ତାଙ୍କ କବିତାରେ ଲେଖିଛନ୍ତି ଅନେକ ନାମ, ତାଙ୍କର ନେଇଛନ୍ତି ଅନେକ ନାମ। ତାଙ୍କ କବିତାରେ ରହିଛି ଗୁରୁ ରବିଦାସଙ୍କ ବାବଦ ସମ୍ବନ୍ଧରେ, ତାଙ୍କ ଉଦ୍ଦେଶ୍ୟରେ ଅନେକ ଶବ୍ଦ। ଯେମିତିକି ଗୋଟେ ପଂକ୍ତି ହେଉଛି ରବିଦାସ ସନ୍ଥ ମିଲେ ମୋହି, ସଦ୍ଗୁରୁ ଦିହ୍ନି ସୁରଟ ସହିଜାଦି। ଅନ୍ୟ ପଂକ୍ତି ହେଉଛି ରବିଦାସ ଜି ଦିହ୍ନି ଜ୍ଞାନ କି ଗୁଟକି। ଆଉ ଏକ ପଂକ୍ତି ହେଉଛି କାଶୀନଗର କା ଚୌକମା ଗୁରୁ ମିଲିଆ ରବିଦାସ। ଅର୍ଥାତ୍ ମୀରା ତାଙ୍କ କବିତାରେ ବହୁ ସ୍ଥାନ ନେଇଛନ୍ତି ଗୁରୁ ରବିଦାସଙ୍କ ନାମ। ଏମିତିକି ଯେତେବେଳେ ସେ ଚିତ୍ତୋରଗଡ଼ରେ ଥିଲେ, ଘରୁ ବାହାରି ନଥିଲେ, ସେହି ସମୟରେ ମଧ୍ୟ ସେ ନିର୍ମାଣ କରିଥିଲେ ଏକ ମନ୍ଦିର ଯାହା ନାଁ ଥିଲା ରବିଦାସ ଛତ୍ରୀ, ଯେଉଁଠାରେ ସେ ସ୍ଥାପନ କରିଥିଲେ ରବିଦାସଙ୍କର ପାଦଚିହ୍ନ ଓ ପ୍ରତିଦିନ ଶରଣାପନ୍ନ ହେଉଥିଲେ ତାଙ୍କ ପାଦଚିହ୍ନରେ। ତେବେ ଶ୍ରୋତାବନ୍ଧୁ, ଏତେ ହେଉଛି ତାର୍କିକ ସାହିତ୍ୟମାନଙ୍କର ଏକ ଯୁକ୍ତି। ଆଗରୁ ଉପସ୍ଥାପନା କଲି ଆସ୍ତିକ ସାହିତ୍ୟମାନଙ୍କର ଯୁକ୍ତି। ଆସ୍ତିକ ସାହିତ୍ୟମାନେ କହନ୍ତି ଯେ ମୀରା ହେଉଛନ୍ତି କୃଷ୍ଣ ଭକ୍ତ, ତାର୍କିକ ସାହିତ୍ୟମାନେ କହନ୍ତି ମୀରା ହେଉଛନ୍ତି ଗୁରୁ ଭକ୍ତ। ସେ ଯାହା ବି ହେଉ, ଯଦି ଆମେ ତାଙ୍କର ଦୁଇଟି ମତକୁ ଲକ୍ଷ୍ୟ କରିବା, ଯେ ଚିନ୍ତା କରିବା, ତାହେଲେ କେତେକ ତାର୍କିକ ତଥା ସଂଶୟାତ୍ମକ ପ୍ରଶ୍ନ ମନରେ ଆସେ। ପ୍ରଥମ ସଂଶୟ ହେଉଛି ଯେ ରାଣା ବିକ୍ରମାଜିତ ମୀରାଙ୍କୁ ଘରକୁ ଫେରାଇ ଆଣିବା ପାଇଁ କାହିଁକି ନିଜେ ଗଲେ ନାହିଁ, କିମ୍ବା କାହିଁକି ପଠାଇଲେ ନାହିଁ ତାଙ୍କ ବନ୍ଧୁ, ଘର ପରିଜନ, ଆତ୍ମୀୟସ୍ୱଜନମାନଙ୍କୁ। ସେ ତ ରାଜା ଥିଲେ, ସେ କାହିଁକି ପଠାଇଲେନି ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ, କିନ୍ତୁ ସେ କାହିଁକି ପଠାଇଲେ ଗୋଟେ ବ୍ରାହ୍ମଣ ଦଳକୁ? ଏହା ଏକ ସନ୍ଦେହ। ଦ୍ୱିତୀୟ ସନ୍ଦେହ ହେଉଛି ଯେ ରଣଛୋଡ଼ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୀରାଙ୍କ ଓଢ଼ଣୀ ବ୍ୟତୀତ ବ୍ରାହ୍ମଣମାନେ
କିଛି ପାଇଲେ ନାହିଁ। ତାଙ୍କ ଘୁଙ୍ଗୁରୁ ପାଇଲେ ନାହିଁ, ତାଙ୍କ ପିନ୍ଧିଥିବା ଶାଢ଼ୀ ପାଇଲେ ନାହିଁ, କିମ୍ବା ତାଙ୍କ ତାନପୁରା ବି ପାଇଲେ ନାହିଁ। କେବଳ ପାଇଲେ ତାଙ୍କ ଓଢ଼ଣୀ। ସତ୍ୟଯୁଗରୁ ଆରମ୍ଭ କରି ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏମିତି କୌଣସି ପୁରାଣ ଧର୍ମଶାସ୍ତ୍ରରେ ଉଦାହରଣ ମିଳେ ନାହିଁ ଯେ ଶ୍ରୀକୃଷ୍ଣ ବା କୌଣସି ଭଗବାନଙ୍କ ମୂର୍ତ୍ତିରେ କେହି ଜଣେ ଭକ୍ତ ବିଳୀନ ହୋଇଯାଇଛି ବୋଲି। କିନ୍ତୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ତିଆରି ହେଲା କଳିଯୁଗରେ, ଓ କଳିଯୁଗରେ ଜନ୍ମିତ ମୀରା ଲୀନ ହୋଇଗଲେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ। ମୀରାଙ୍କ ପୂର୍ବରୁ ଏମିତି କିଛି ଘଟଣା ଶୁଣିବାକୁ ମିଳୁନଥିଲା, କିମ୍ବା ମୀରାଙ୍କ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏପରି ଘଟଣା ଶୁଣିବାକୁ ମିଳୁନାହିଁ। ସେ କ'ଣ ସତରେ ଲୀନ ହୋଇଯାଇଥିଲେ? ଶ୍ରୋତା ବନ୍ଧୁ, ଏହା ଏକ ପ୍ରଶ୍ନବାଚୀ। ତୃତୀୟରେ ଆଉ ଏକ ସଂଶୟାତ୍ମକ ପ୍ରଶ୍ନ ମନରେ ଆସେ ଯେ ମୋଗଲ ସମ୍ରାଟ ବାବର ଓ ଆକବରଙ୍କ ସମୟରେ ହିନ୍ଦୁ ଧର୍ମ ବିଖଣ୍ଡିତ ହୋଇ ଶୈବପନ୍ଥ, ଶାକ୍ତପନ୍ଥ ଓ ବୈଷ୍ଣବପନ୍ଥରେ ବିଭାଜିତ ହୋଇଯାଇଥିଲା। ଶୈବପନ୍ଥୀ ଓ ବୈଷ୍ଣବପନ୍ଥୀ ମାନଙ୍କ ଭିତରେ ଥିଲା ଘୋର ବିରୋଧାଭାବ। ଶୈବପନ୍ଥୀମାନଙ୍କୁ ବୈଷ୍ଣବପନ୍ଥୀମାନେ ଓ ବୈଷ୍ଣବପନ୍ଥୀମାନଙ୍କୁ ଶୈବପନ୍ଥୀମାନେ କେହି କାହାକୁ ସହୁନଥିଲେ। ବୁଝାମଣାର ଥିଲା ଘୋର ଅଭାବ। ଆଉ ଏହି ବୁଝାମଣାର ଘୋର ଅଭାବ ମଧ୍ୟରେ ଉଭୟ ପନ୍ଥୀମାନେ ଚାହୁଁଥିଲେ ନିଜ ନିଜ ଧର୍ମର ପ୍ରଚାର ଓ ପ୍ରସାର। ମୀରାବାଇ ଏହି ସମୟରେ ଯଦି ବୈଷ୍ଣବ ମାର୍ଗକୁ ଆପଣେଇ ପ୍ରଚାର ଓ ପ୍ରସାର କରୁଥିଲେ ବୈଷ୍ଣବ ମାର୍ଗରେ କୃଷ୍ଣ ଭକ୍ତି, ବୈଷ୍ଣବ ମାର୍ଗର ପ୍ରଥା ଓ ପରମ୍ପରାର ଭକ୍ତି, ତେବେ ଏଥିରେ ତ ବୈଷ୍ଣବ ପନ୍ଥୀମାନେ, ବୈଷ୍ଣବ ବ୍ରାହ୍ମଣମାନେ ଖୁସି ହେବା କଥା ଓ ରାଣା ବିକ୍ରମାଦିତ୍ୟକୁ କହିବା କଥା ଯେ ମୀରା ଯାହା କରୁଛି ଭଲ କରୁଛି ବୋଲି। କାହିଁକି ନା ବୈଷ୍ଣବ ମାର୍ଗର ପ୍ରଚାର ପ୍ରସାର ଦରକାର ଥିଲା। ବୈଷ୍ଣବ ମାର୍ଗରେ ପ୍ରଚାର ପ୍ରସାର କରୁଛି ମୀରା ଶ୍ରୀକୃଷ୍ଣ ନାମରେ, ତେବେ ତାକୁ ଘରକୁ ଫେରାଇ ଆଣିବୁ କାହିଁକି ବୋଲି ସେମାନେ କହିବା ଥିଲା। ତାକୁ ଘରକୁ ଫେରାଇ ଆଣିଲେ ପ୍ରଚାର ପ୍ରସାରରେ ବିଘ୍ନ ସୃଷ୍ଟି ହେବ। ତେବେ ଆମେ ବ୍ରାହ୍ମଣ ତାଙ୍କୁ ଯିବୁ କାହିଁକି? ଆମକୁ ତ ଦରକାର ଅଛି ବୈଷ୍ଣବ ଧର୍ମର, ବୈଷ୍ଣବ ମାର୍ଗର ପ୍ରଚାର ପ୍ରସାର। ଯଦି ମୀରା ଏହା କରୁଛି ତ ସେ ଠିକ୍ କରୁଛି। କିନ୍ତୁ ବ୍ରାହ୍ମଣମାନେ ଏପରି ନ କହି ରାଣାଙ୍କ ଆଦେଶରେ ସେମାନେ ଗଲେ ମୀରାଙ୍କୁ ଫେରାଇ ଆଣିବାକୁ। ତେବେ ଏହା ଏକ ପ୍ରଶ୍ନ ଉଠୁଛି ଶ୍ରୋତାବନ୍ଧୁ, ଯେ ମୀରା ସତରେ ବୈଷ୍ଣବ ମାର୍ଗରେ ବୈଷ୍ଣବ ଭକ୍ତି ପ୍ରଚାର କରୁଥିଲେ କି କରୁନଥିଲେ? ତାପରେ ଆଉ ଏକ ସଂସାର ପ୍ରଶ୍ନ ମନରେ ଆସେ। ମୀରାଙ୍କ ସମୟରେ ଜାତିବାଦ, ବର୍ଣ୍ଣଭେଦ ଥିଲା ଶୀର୍ଷରେ। ମୀରାଙ୍କ ଗୁରୁ ଥିଲେ ସନ୍ଥ ରବିଦାସ, ଯିଏକି ଅସ୍ପୃଶ୍ୟ, ଦଳିତ, ଚମାର ଜାତିର। ତେବେ ଏକ ନିଚ, ଦଳିତ, ଅସ୍ପୃଶ୍ୟ, ଚମାର ଜାତିର ବ୍ୟକ୍ତିଙ୍କୁ ମୀରା ଗୁରୁ କରିଥିବାରୁ ଓ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିବାରୁ କ'ଣ ତାଙ୍କ ଜୀବନ ପ୍ରତି କିଛି ବିପଦ ଆସିଲା? ଗୋଟିଏ ନିର୍ଗୁଣ ନିଷ୍ପରବାଦୀ ସନ୍ଥକୁ ଈଶ୍ୱରବାଦୀ ମୀରା ଗୁରୁ ମାନ୍ୟତା ଦେଲେ କାହିଁକି? ପୁଣି ନିଷ୍ପରବାଦୀ ନିର୍ଗୁଣ ସନ୍ଥଙ୍କର ଶିଷ୍ୟା ଈଶ୍ୱରବାଦୀ ହେଲେ କିପରି? ଯଦି ମୀରା ଥିଲେ ଈଶ୍ୱରବାଦୀ, ତେବେ ନିଷ୍ପରବାଦୀ ସନ୍ଥଙ୍କୁ ଗୁରୁ କରିବା ଓ ତାଙ୍କ କଥା ମାନିବା ଯେପରି ବୁଝା ପଡ଼ୁନାହିଁ, ଠିକ୍ ସେହିପରି ଯଦି ମୀରା ଈଶ୍ୱରବାଦୀ ନୁହନ୍ତି, ତେବେ ସେ କୃଷ୍ଣ ଭକ୍ତ ହେଲେ କିପରି? ଯେମିତିକି ଗୋଟେ ଉଦାହରଣ ଦିଆଯାଇପାରେ ଶ୍ରୋତାବନ୍ଧୁ, ଯେ ଗୋଟେ ଛାତ୍ର ଯଦି ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛି, ଆଉ ସେ କୃତିତ୍ୱର ସହ ଇଞ୍ଜିନିୟରିଂ ପାଠରେ ଉତ୍ତୀର୍ଣ୍ଣ ହେଲା ପରେ ତାକୁ ତ କେବେ ମଧ୍ୟ ଗୋଟେ ଭଲ ଡାକ୍ତର କୁହାଯାଇପାରିବ ନାହିଁ। କିମ୍ବା ଗୋଟିଏ ଛାତ୍ର MBBS MD ପାଠ ପଢ଼ି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଲା ପରେ ତାକୁ ତ ଗୋଟେ ଭଲ ଇଞ୍ଜିନିୟର କୁହାଯାଇପାରିବ ନାହିଁ। ଠିକ୍ ସେହିପରି ଗୋଟେ ପଟେ ଏହା ସ୍ପଷ୍ଟ ହେଉଛି ଯେ ମୀରା ହେଉଛନ୍ତି କୃଷ୍ଣ ଭକ୍ତ, ଅନ୍ୟପଟେ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ ମୀରା ହେଉଛନ୍ତି ଗୁରୁ ଭକ୍ତ। ତେବେ ସେ କୃଷ୍ଣ ଭକ୍ତ ନା ଗୁରୁ ଭକ୍ତ, ଉଭୟ ମତ ଉପସ୍ଥାପନା କଲି ଆପଣମାନଙ୍କ ଆଗରେ। ନିର୍ଣ୍ଣୟ ଆପଣମାନଙ୍କର ନିଜର ତର୍କ, ଜ୍ଞାନ, ବୁଦ୍ଧି ଓ ଭାବନା ଉପରେ। ଶ୍ରୋତାବନ୍ଧୁ, ଯଦି ପ୍ରସଙ୍ଗଟି ଭଲ ଲାଗିଲା ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।